ଶଶୁରଙ୍କ ବିବାଦର ସମାଧାନ ହେଇଛି ବୋଲି ବାସୁଦେବପୁର ପୋଲିସ ଷ୍ଟେସନ ପାଖରେ ସୂଚନା ଆସୁଛି। ଏ ବାବଦରେ ଆପଣ କଣ ମତାମତ ଦେବେ? ହ୍ୟାଲୋ ମ୍ୟାଡାମ, ଆମ କଥା ଶୁଭୁଛି ଆପଣଙ୍କୁ? ହଁ ଟିକେ ମ୍ୟାଡାମ, ଯୋଉ ଘଟଣାକୁ ନେଇକି ଗୋଟେ ବିବାଦ ମୁଣ୍ଡଟା ଘିଥିଲା, ସେ ଘଟଣାର ସମାଧାନ ହେଇଛି ବୋଲି ଆମେ ଶୁଣିବା ପାଇଁ ପାଉଛୁ। ସେ ପ୍ରକୃତରେ ସମାଧାନ ହେଉଛି କଣଟା ସମାଧାନ ହେଇଛି ସେଟା କହିବେ? ହ୍ୟାଲୋ, ଯୋଉ ପଇସାଟା କ୍ଷତିପୂରଣ ଟଙ୍କା ମିଳିଥିଲା ଆପଣଙ୍କୁ, ସେଇଟାର କଣ କେମିତି ସମାଧାନ ହେଇଛି ଟିକେ ବିସ୍ତୃତ ଭାବେ ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି। କଣ ସମାଧାନ ହେଇଛି ଟିକେ କହିବେ, ଆଉ କୋଉଟା ସମାଧାନ ହେଇନାହିଁ କହିବେ? ସେ ପଇସାଟା ନେଇଯାଇଥିଲେ ଯେ ମୋ ଶାଶୁ ଶ୍ୱଶୁର ଜୋରଜବରଦସ୍ତ କରିକି, କିନ୍ତୁ ଏବେ ଯେ ମାନିଲେ ହଁ ଆମେ ନେଇଯାଇଛୁ, ଆଉ ରିଟର୍ନ କରିଦେଇଛନ୍ତି। ଆପଣଙ୍କୁ ସମୁଦାୟ ପଇସା ରିଟର୍ନ କରିଦେଇଛନ୍ତି ନା କଣ? କେମିତି ଘଟଣାଟା କି ପୁରା ବିସ୍ତୃତ ଭାବରେ କୁହନ୍ତୁ, ଜାଣିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ମତେ ବ୍ୟସ୍ତରେ ସେ କମ ରଖିଲେ ବେଶୀ ମାନେ କେତେ ଟଙ୍କା ଆପଣଙ୍କୁ ଦେଲେ? ମତେ 9,80,000, ତାଙ୍କୁ 4,20,000 ଆପଣ ଜାଣିଲେ। ଆଉ କଣ ପୁଣି ବିବାଦ ଅଛି ମ୍ୟାଡାମ? ଠିକ କହିଲେ, ଆଉ ଯେ ମୋ ସ୍ୱାମୀ କରିଥିଲେ LIC, ସେଇ ସବୁ କାଗଜ ପତ୍ର ବଣ୍ଡ ସେ ରଖିଛନ୍ତି, ଯେ ଖବର ପାଇଛୁ ସେ ପଇସା ଉଠେଇଛନ୍ତି ଆଉ LIC କାଗଜରୁ। ଏ ବାବଦରେ ଆପଣ ଶ୍ୱଶୁରଙ୍କୁ ପଚାରିଥିଲେ ଏ ବାବଦରେ କିଛି? ଥାନାରେ ପଚାରିଲି, ସେ ମାନିଲେ, ତାପରେ ମାନିଲେ। ଆପଣଙ୍କୁ ଆପଣ ଏ ବାବଦରେ ତାକୁ ପଚାରିଲେ, ସେ ଆପଣଙ୍କୁ କଣ କହିଲେ? ସେ କହିଲେ ଯେ ଆମେ ଉଠେଇନୁ, ସେ କହିଲେ ଆମେ ଉଠେଇନୁ। ତାପରେ ମ୍ୟାଡାମ ମାଗୁଛନ୍ତି ପଚାରିଲେ, ତାପରେ ସେ କହିଲେ ହଁ ଯେ ଆମେ ଉଠେଇଛୁ। ତାପରେ ବ୍ୟାଙ୍କ କାହାକୁ ତାଙ୍କୁ ଦେଖେଇଲେ, ସେଇ ଯୋଉ LIC ହେଇଥିଲା ଆପଣଙ୍କର, ସେଥିରେ ନୋମିନ କିଏ ଥିଲା? ଗୋଟେରେ ଅଛନ୍ତି ବାପା, ଆଉ ଗୋଟେ ଅଛନ୍ତି ମା। ଗୋଟେ ଅଛନ୍ତି ବାପା, ଗୋଟେ ଅଛନ୍ତି ମା। ଆପଣ ନାହାନ୍ତି କି ନୋମିନ? ଆପଣଙ୍କର ପିଲା କୋଉଠି ରହୁଛି? ଆପଣଙ୍କ ପାଖରେ ରହୁଛନ୍ତି ନା ସେଠି ରହୁଛନ୍ତି? ମୋ ପାଖରେ ରହୁଛନ୍ତି। ଏମିତି କଣ ସମାଧାନ କଣ ସେଟା ହେଲା? ଆପଣ କଣ ଶ୍ୱଶୁରଙ୍କ ପାଖରେ ରହିବେ ନା କଣ କେମିତି ହେଲା? ହଁ, ଶ୍ୱଶୁର ଘର ପାଖରେ ରହିନି, ଶ୍ୱଶୁର ଘର ମୁଁ କାଟିବାକୁ ବି ଚାହୁଁନି। ଏଇ ଯୋଉ ବିବାଦ ଘଟଣାକୁ ନେଇକି ଗୋଟେ ବଡ ବିବାଦ ଦେଖାଯାଇଥିଲା, ଏବଂ ଓଡ଼ିଶାର ସମସ୍ତ ଗଣମାଧ୍ୟମ ଏ କଥାକୁ ନେଇକି ମଧ୍ୟ ପରିପ୍ରକାଶ କରିଥିଲେ, ଆପଣଙ୍କର ଦୁଃଖରେ ମଧ୍ୟ ସମଭାଗୀ ହେଇଥିଲେ ସମସ୍ତ ଗଣମାଧ୍ୟମ ମାନେ ହେଲା। ତେଣୁ ଏଇ ଯୋଉ ଘଟଣାର ଆପାତତଃ ଆମେ ଭାବିବା କି ଧରି ନବା କି ଯେ ଘଟଣାର ସମାଧାନ ପାଖାପାଖି ହେଇଗଲା ନା କଣ କହିବେ ଏଇ ବିଷୟରେ ଆପଣ? ଗୋଟେ ସମାଧାନ ହେଇଗଲା, ଭଲକି ଟିକେ ମ୍ୟାଡାମ ଟିକେ ବିସ୍ତୃତ ଭାବରେ କହିଲେ ଟିକେ ଭଲକି ଲୋକ ଆପଣ କହୁଛନ୍ତି, ସବୁ ଲୋକ ବୁଝିପାରୁନାହାନ୍ତି କଣ ଗୋଟେ ସମାଧାନ ହେଇଗଲା କଣ ଗୋଟେ ସମାଧାନ ହେଇପାରିଲା ନାହିଁ। ଟିକେ ଓଡ଼ିଶାର ଲୋକମାନେ ଜାଣିବେ ଯୋଉ ଏତେ ବଡ ଚର୍ଚ୍ଚିତ ଘଟଣା, ଯେତେବେଳେ ଦୁର୍ଘଟଣାରେ ଆପଣଙ୍କର ହଉଛି ପତି ମରି ହଉଛନ୍ତି, ଆପଣ ଦୁଃଖରେ ଅଛନ୍ତି, ଏଇଭଳି ଏକ ମୁହୂର୍ତ୍ତରେ ଏଇଭଳି ଗୋଟେ ଘଟଣା ଘଟୁଛି, ତେଣୁ ଆପଣଙ୍କର କାହାଣୀଟା ଟିକେ କୁହନ୍ତୁ ସମସ୍ତେ ଟିକେ ଶୁଣିବା ପାଇଁ ଚାହୁଁ। ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା। ମୋ ସମୟ ତ ଚାଲିଗଲା, ସାରା ଜୀବନ ପାଇଁ ତ ମୁଁ ଦୁଃଖରେ ହିଁ ରହିବି, କାରଣ ମୋ ପାଖରେ ଗୋଟେ ଛୋଟିଆ ଛରେ। ତାପରେ କରୋନା ଘଟଣା କଣ କୁହନ୍ତୁ, ତାପରେ ଆପଣ ଜାଣିଲେ କେମିତି କଣ ଆପଣଙ୍କର ସେ ଯୋଉ ପଇସା ଆପଣ ଯୋଉ ଟ୍ରାନ୍ସଫର ହେଲା ଆପଣଙ୍କ ଆକାଉଣ୍ଟ ରୁ ତାଙ୍କ ଆକାଉଣ୍ଟ କୁ କେମିତି କଣ ଟ୍ରାନ୍ସଫର ହେଲା ସେ ବାବଦରେ ଟିକେ କୁହନ୍ତୁ, ଜାଣିବା ଟିକେ ଆପଣ ମନ ଖରାପ ହେଲେ ସମ୍ପେଲେ ଶୁଣନ୍ତୁ, ଆପଣ ଯେତେବେଳେ କଥାରେ କହୁଛନ୍ତି ସାରା ଓଡ଼ିଶା ଶୁଣୁଛି, ଆପଣ ଯେତେବେଳେ କଥାରେ କହୁଛନ୍ତି ଆପଣ ପୁରାପୁରି କ୍ଲିୟର କରି କୁହନ୍ତୁ, ଏବଂ କେଇ ଜଣ ପଛରୁ ପ୍ରମ୍ପ୍ଟିଂ କଲେ ସେଟାକୁ ଭାବିବ କେଇ ଜଣ ଶିଖେଇ ଦଉଛନ୍ତି, ଆମେ ଚାହୁଁନୁ କି ଆପଣ କେହି ଶିଖେଇ କୁହନ୍ତୁ ବୋଲି ଆପଣଙ୍କ ଆପଣଙ୍କ ଅନ୍ତର କଥା କୁହନ୍ତୁ। ଆଜ୍ଞା, ମରାଧରା କଲେ ଧମକେଇଲେ, ବାପ ଘରକୁ ଚେଷ୍ଟା କଲି ଫୋନ କରିବା ପାଇଁ, ଫୋନ ଫାନ ଦେଲେନି। ତାପରେ କଣ କଣ ହେଲା କାଲି ଥାନାରେ? ତାପରେ ଯୋଉ ଥାନାରେ ନା ନା ଥାନାରେ ଯୋଉ ସମାନ ହେଇସାରିଲା ପରେ ଆପଣଙ୍କ ଆକାଉଣ୍ଟ କୁ ପଇସା ଅଲରେଡି ଆସିଯାଇଛି? ବିଜୟ ନ୍ୟୁଜ୍ ଓଡ଼ିଶା। ହଁ ଆସିଯାଇଛି।
ଏ ପଇସା ଆସିଗଲା ପରେ ଆଉ ଶ୍ୱଶୁରଙ୍କ ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି କିଛି, ଶ୍ୱଶୁରଙ୍କର ଭଲ ମନ୍ଦ କି ଶାଶୁଙ୍କର ଭଲ ମନ୍ଦ ଏମିତି କିଛି ବୁଝିଛନ୍ତି ଆପଣ? ତାପରେ ମୋ ପାଖରେ ମୋବାଇଲ ନାହିଁ, ଆଉ ମୁଁ ଯୋଉ ଫୋନ ଧରିଥିଲି ସେମାନେ ନେଇଯାଇଛନ୍ତି, ସେମାନେ ମୋତେ ଆଉ ଦଉନାହାନ୍ତି। ନାଇଁ ନାଇଁ କାଲି ବାସୁଦେବ ଥାନାକୁ ଆପଣ ଆସିଥିଲେ କି? ଆଜ୍ଞା। ହଁ, ଯୋଉ ଆସିଲା ବେଳେ ଆପଣଙ୍କର ଶ୍ୱଶୁରଙ୍କ ସହିତ ମୁହାଁମୁହିଁ କିଛି କଥାବାର୍ତ୍ତା ହେଇଛି କି? ମୁଁ ତ କଥା ହେବା ପାଇଁ ଚେଷ୍ଟା କଲି, କିନ୍ତୁ ସେମାନେ ମୋତେ କଥା ହେବାକୁ ଚାହିଁଲେନି କି ମୋ ଛୁଆ ବି ବନେଇଲେନି।